ଶୁଣାଯାଉଛି, ଇଲେକ୍ସନର ତୃତୀୟ ଚରଣ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ ହେଲା ନିରାଶଜନକ। ଏଇ 10 ବର୍ଷ ଭିତରେ ଯେତେ ବିକାଶ ଆଉ ଦେଶପ୍ରେମର ବେଲୁନ୍ ଛଡ଼ା ଯାଇଥିଲା, ଜଣା ନାହିଁ ବେଲୁନ୍ ଉଡ଼ି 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 କୁଆଡ଼େ ଗାୟବ ହେଇଗଲା। ଏବେ ଇଲେକ୍ସନ୍ ହେଲାଣି ଗରମ। ଏବେ ହିନ୍ଦୁ ମୁସଲମାନ ଛଡ଼ା ଅନ୍ୟ କଥା କେଉଁଠୁ ଆସିବ? ଆମ ପ୍ରଧାନମନ୍ତ୍ରୀଙ୍କ ସଫା କଥା, କଂଗ୍ରେସ ଆସିଲେ ଅକାଳେ ହିନ୍ଦୁଙ୍କର ଶ୍ରାଦ୍ଧ ହେଇଯିବ। ଅଧା ଧନ ସମ୍ପତ୍ତି, ଗୋରୁ ଗାଈ, ଛେଳି ମେଣ୍ଢା ଇତ୍ୟାଦି ମୁସଲମାନଙ୍କୁ ଦିଆଯିବ। ଅଶାନ୍ତି ଓ ବିଭାଜନର ବାତାବରଣ ଦେଖାଯିବ। ଏପରି ଭାଷଣର ସହିତ ଛୁଙ୍କ ପଡ଼ିଗଲା ଆଦାନୀ ଓ ଅମ୍ବାନୀଙ୍କ କଳାଧନ। ଆମ ପ୍ରଧାନମନ୍ତ୍ରୀ କେତେ ସଚ୍ଚୋଟ, ଜନସଭାରେ ଜଣାଇ ଦେଲେ, ଟେମ୍ପୋ ଭରି ଭରି ଆଦାନୀ ଓ ଅମ୍ବାନୀ କଂଗ୍ରେସକୁ ପଠାଉଛନ୍ତି କଳାଧନ। ବସ୍ତା ବସ୍ତା ପହଞ୍ଚୁଛି କଳାଧନ କଂଗ୍ରେସ ଭବନ। दाल में कुछ काला है। ଏହା ପ୍ରଧାନମନ୍ତ୍ରୀଙ୍କ ବଚନ। ଏଥର ଇଲେକ୍ସନରେ କ'ଣ ହେଉଛି, କ'ଣ